ଜୟ ମା ତାରିଣୀ। ଆଜି ମୋ ମାଆର ଚଇତି ପରବ। ଏହି ଚଇତି ପର୍ବରେ ପଣା ଭୋଗ ହୋଇଥାଏ। ମୋ ପାଖରେ ମୋ ମାଆକୁ ନଡ଼ିଆ ବହୁତ ଭଲ ଲାଗେ। ସେଥିରେ ଆମେ ବେଲ ମିଶାଇ ବହୁତ ସୁନ୍ଦର ପଣାଟିଏ ଆଜି ପ୍ରସ୍ତୁତ କରିବା। ପ୍ରଥମେ ପାଚିଲା ବେଲକୁ ଆଣିବା। କଞ୍ଚା ବେଲରେ ତ ହେବନି। ପାଚିଲା ବେଲ ଆଣି ଆସିବା, ତାକୁ ଭଲକି ବାହାର କରିଦେବା। ବାହାର କରିଦେଇ ଭିତର ଅଂଶ ତାକୁ ଚକଟି ଦେବା। ସେଥିରୁ ଯେଉଁ ପାରୁ ଅଛି ଏବଂ ଚେର ଭଳିଆ ଥିବ ଏବଂ ମଞ୍ଜିକୁ ସବୁ ବାହାର କରିଦେବା, ନହେଲେ ସେ ମଞ୍ଜି ଚେର ରହିଲେ ଆମ ପଣାଟି ପୁରା ପିତା ଲାଗିବ। ତାକୁ ବାହାର କରିଦେଇକି ଏହି ଦିନ ଆମର ପ୍ରଥମ କରି ଆମ୍ବ ଖାଇଥାନ୍ତି। ତାକୁ ସେଥିରେ ଆମ୍ବ ଗୋଟେ ଆଣିକି କୋରିକି ପକାଇଦେବା। ଆମ୍ବ ପକାଇ ଦେଇକି ନଡ଼ିଆ, କଦଳୀ ସବୁ କୋରିକି ଆମେ ପକାଇଦେବା। ପକାଇଦେଇ ଗୁଡ଼ ମିଶାଇବା, ଚିନି ମିଶାଇବାନି। ଗୁଡ଼ ମିଶାଇଦେବା, ଗୋଲମରିଚ ଗୁଣ୍ଡ, କିଛି ଲଡ଼ୁ, ଦହି ସବୁ ମିଶାଇଦେବା। ମିଶାଇ ଦେଇକି ତାକୁ ଭଲକି ଫେଣ୍ଟି ଦେବା। ଫେଣ୍ଟି ହେଇଗଲା ପରେ ଆମେ ସେଥିରେ ଏବେ ବରଫ ଲଗାଇଦେବା, କାରଣ ଏବେ ବହୁତ ଗରମ। ଚଇତି ପରବ, ବୈଶାଖ ମାସ, ବହୁତ ଗରମ। ସେଥିରେ ବରଫ ପକାଇଦେବା। ଏବେ ଆମର ବେଲପଣା ପ୍ରସ୍ତୁତ ହୋଇଗଲା। ଏହାକୁ ବାଢ଼ିକି ସମସ୍ତେ ଆମେ ଆନନ୍ଦରେ ପିଇବା। ଏହାକୁ ଉପଭୋଗ କରନ୍ତୁ ଏବଂ ଗରମର ମଜା ଉଠାନ୍ତୁ। Please share and subscribe my channel.